ଆଜି ମୁଁ କେଉଁ ଫୁଲ ଭାଜି ଖାଇଲି ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ହେଲୋ ଏଭ୍ରିୱାନ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଆନାଦର ମିନି ଭ୍ଲଗ୍କୁ। ତ ଯେବେଠାରୁ ଟନି ଆଉ ହନି ଆସିଛନ୍ତି ତ ସକାଳୁ ଉଠିଲା ପରେ ମୋର ଫାଷ୍ଟ ଡ୍ୟୁଟି ହେଉଛି ସେମାନଙ୍କୁ ଘର ଭିତରୁ କାଢ଼ି ବାହାରକୁ ନେଇଯିବା। ସେମାନଙ୍କୁ ସେମାନଙ୍କ ଜାଗାରେ ରଖି ସାରିଲା ପରେ ସେମାନଙ୍କର ପାଣି ଚେଞ୍ଜ କରିବା, ସେମାନଙ୍କୁ ଖାଇବା ଦେବା, ଏଇଟା ମୋର ସବୁଦିନର ଡ୍ୟୁଟି ହେଇସାରିଲାନି। ତ ଏଠି ମୁଁ ସେମାନଙ୍କର ପାଣି ଚେଞ୍ଜ କରିଦେଲି ଆଉ ସେମାନଙ୍କୁ ଖାଇବା ମଧ୍ୟ ଦେଇଦେଲି। କେବଳ ପଶା ଚଢ଼େଇ ଆଣି ପକାଇଲେ ହେବ ନାହିଁ, ସେମାନଙ୍କର ପ୍ରପର୍ ଟ୍ରିଟମେଣ୍ଟ ନେବା ମଧ୍ୟ ଜରୁରୀ ଅଟେ। ତ ତାପରେ ମୁଁ ଚାଲିଗଲି ସେଠି ଗାଧୋଇବା ପାଇଁ। ତ ମୁଁ ଗାଧୋଇବା ଭିତରେ ଦିଦି ଏପଟେ ଛଣ ଫୁଲ ଗୁଡ଼ିକୁ ଭଲ ଭାବରେ ବନେଇ ସାରିଥିଲା। ଆମର ତ ଏପଟେ ଏହାକୁ ଛଣ ଫୁଲ ବୋଲି କହିଥାଉ, ଆପଣମାନଙ୍କର ସେପଟେ କ'ଣ କୁହାଯାଏ ତ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଏଠି ମୁଁ ଭଲ ଭାବରେ ଫୁଲ ଗୁଡ଼ିକ ଭାଜି ସାରିଛି। ତାପରେ ବସିଗଲି ପଖାଳ ବେଲା ନେଇ ଖାଇବା ପାଇଁ। ତ ଆଜିକା ପାଇଁ ଏତିକି, ରହୁଛି, ଟେକ୍ କେୟାର।